ଜୟ ଜଗନ୍ନାଥ। ଏ ଶୀତ ସକାଳ କାକର ଭିଜା ସନ୍ଧ୍ୟାରେ କଥା ମଲ୍ଲାର ବଗିଚାର ସୁବାସିତ ଫୁଲ ଆପଣମାନେ ତ ଆମର ସବସ୍କ୍ରାଇବର ହେଇସାରିଥିବେ ନିଶ୍ଚୟ। ବର୍ତ୍ତମାନ ଆମର ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ସବୁ ନୂଆ ନୋଟିଫିକେସନ ପ୍ରଥମେ ଆପଣ ହିଁ ପାଇବେ। ଝିଅର 3ଟି ପ୍ରଶ୍ନକୁ ନେଇ ଗପର ଗୁଚ୍ଛଟେ ତିଆରିଛି ଆପଣମାନଙ୍କ ପାଇଁ। ଶୁଣି କହିବେ କେମିତି ଲାଗିଲା। ଯଦି ଭଲ ଲାଗିବ ତାକୁ ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଆଜିର ଗପ ଝିଅ ପଚାରୁଛି। ରଚନା ଆଉ ଉପସ୍ଥାପନା ମଧୁମିତା ମହାନ୍ତି। ଝିଅର ପ୍ରଥମ ପ୍ରଶ୍ନ। ସ୍କୁଲ ଫେରନ୍ତା ଝିଅର ହାଣ୍ଡି ଭଳିଆ ମୁହଁଟାକୁ ଦେଖି ଶିଳ୍ପୀ ଜାଣିଗଲା ଆଜି କିଛି ଗୋଟାଏ ନିଶ୍ଚୟ ଘଟିଛି। ହେଲେ ଭୋକିଲା ତୁଣ୍ଡରୁ କଥା ଠିକରେ ବାହାରିବନି ଜାଣି ସେ ପ୍ରଥମେ ତା ପାଇଁ ଖାଇବାକୁ ବାଢ଼ିଦେଲା। ଖାଇସାରିଲା ପରେ ଗେହ୍ଲେଇକି ପଚାରିଲା, ମୋ ମାର ମୁହଁ ଆଜି ଶୁଖି ଯାଇଛି କାହିଁକି ଯେ? ତମସା, କୃଷ୍ଣା, ନମ୍ରତା, ସୁପ୍ରିୟା ସମସ୍ତେ ହଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ମା। ପିନ୍ଧି ପାର୍ଟି ଆଟେଣ୍ଡ କରିବାକୁ ବି ଯାଉଛନ୍ତି। ଖାଲି ମୋରି ବେଳକୁ ସବୁ ମନା। କହୁ କହୁ ଲୁହରେ ଭିଜିଗଲା ଗେହ୍ଲେଇ ଝିଅଟା। ହଟ୍ ପ୍ୟାଣ୍ଟ? ସେ ଯୋଉ ଆଣ୍ଠୁର ବେଶ ଉପରକୁ ରହୁଥିବା ପ୍ୟାଣ୍ଟ? ତାକୁ ପିନ୍ଧିବ 14 ବର୍ଷର ଝିଅ ତାର। ବୟସ ସିନା 14, ହେଲେ ବଢ଼ିଲା ଚେହେରା ପାଇଁ ସେ ଦେଖାଯାଏ 16 କି 17 ବର୍ଷର ଝିଅଟେ ଭଳି। ସେଥିପାଇଁ ତା ବାପାଙ୍କର କଡ଼ା ତାଗିଦ। ହଟ୍ ପ୍ୟାଣ୍ଟ ତ ଛାଡ଼, ଜିନ୍ସ ବି ପିନ୍ଧେଇବନି ତାକୁ। ସେପଟେ ବାପର ଧମକ, ଏପଟେ ଫୁଲେଇ ଝିଅର ଆଖିର ବନ୍ୟା। କୋଳକୁ ଆଉଜେଇ ନେଲା ସେ ଝିଅକୁ। କହିଲା, ମାରେ, ସବୁବେଳେ ଏମିତି ପୋଷାକ ପିନ୍ଧିବା ଉଚିତ ଯାହା ଅନ୍ୟର ଆଖିକୁ କାଟିବନି। ଶୁଣୁଛୁ ତ ଆଜିକାଲି କ'ଣ ସବୁ ହଉଛି? ଏଥିରେ କ'ଣ ଝିଅମାନଙ୍କର ଦୋଷ ନାହିଁ? ଖାଲି ପୁଅମାନେ ଅପରାଧୀ? ବାଜେ ବାଜେ ଡ୍ରେସ୍ ପିନ୍ଧି ଅନ୍ୟର ଦୃଷ୍ଟି ଆକର୍ଷଣ କରିବା, କାହାକୁ ଉଚ୍ଚାଟିତ କରିବା କ'ଣ ଭଲ କଥା? ଭୋକିଲା ଲୋକଟେ ଆଗରେ ସୁସ୍ୱାଦୁ ଖାଦ୍ୟପୂର୍ଣ୍ଣ ଥାଳିଟେ ରଖିଦେଇ କହିବ, ତୁ ତାକୁ ଅନେଇବୁନି। ସେଇଟା ସମ୍ଭବ କି ମାମା? ଝିଅ ଅଳି କରେ, ଅଝଟ କରେନି। ବୁଝିଗଲା ସିଏ। ହେଲେ ଟିକେ ଭାବିଲା ପରି ହେଇ କହିଲା, ଆଚ୍ଛା ମା, ସେଇ ଯୋଉ ସ୍କୁଲ ୟୁନିଫର୍ମ ପିନ୍ଧା 3-4 ବର୍ଷର ଝିଅ ଗୁଡ଼ାକ ସାଙ୍ଗେ ସ୍କୁଲ ଟିଚରଠୁ ଆଟେଣ୍ଡାଣ୍ଟ ଯାଇ ସମସ୍ତେ ଖରାପ ବ୍ୟବହାର କରୁଛନ୍ତି, ସେମାନେ କ'ଣ ବାଜେ ଡ୍ରେସ୍ ପିନ୍ଧିଥାନ୍ତି? କ'ଣ ଉତ୍ତର ଦେବ ଶିଳ୍ପୀ ଭାବି ପାରିଲାନି ହଠାତ୍। ଝିଅର ଦ୍ୱିତୀୟ ପ୍ରଶ୍ନ। ଛୁଟି ଦିନରେ ଖରାବେଳିଆ ନିଦରୁ ଉଠି ମୁହଁ ଧୋଉ ଧୋଉ ଝିଅ ଦେଖିଲା ଶିଳ୍ପୀର ମୁହଁ କାନ୍ଦୁରା କାନ୍ଦୁରା ଦିଶୁଛି। ତାରି ପଣତରେ ମୁହଁ ପୋଛୁ ପୋଛୁ ପଚାରିଲା, କ'ଣ ହେଲା ମା, ତୁମେ କାନ୍ଦୁଛ? ଏଥର ସତକୁ ସତ ଧାର ଧାର ଲୁହ ବୋହିଗଲା ଶିଳ୍ପୀ ଆଖିରୁ। କହିଲା, ଭାଇ ଫୋନ କରିଥିଲେ। ନଟମାମୁଁ ଅବସ୍ଥା ଆଦୌ ଭଲ ନାହିଁ। କେତେବେଳେ ଯେ କ'ଣ ହବ କିଛି କହି ହଉନି। ନଟ ଶିଳ୍ପୀର ମାମୁଁ ପୁଅ ଭାଇ, ହେଲେ ଭାରି ଆପଣାର। ନିଜ ଭାଇଠୁ ବି ଅଧିକା ସ୍ନେହ ସିଏ କରନ୍ତି। 4 ଦିନ ତଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ। 5ଟାରୁ ଉଠି ଚାଲିବାକୁ ଯିବା ତାଙ୍କର କୋଉ ଦିନର ଅଭ୍ୟାସ। ସେଦିନ ବି ରାସ୍ତାର ପୁରା ବାଁ କଡ଼ରେ ସେ ଚାଲୁଥିଲେ। ଶୀତ ରାତି, ଅନ୍ଧାର ତଥାପି ବି କଟି ନଥିଲା। ଆଗରୁ ଆସୁଥିବା ବାଇକଟା ପଛରେ ଥିବା ସ୍କୁଟି ସାଙ୍ଗେ ପିଟି ହେଇ ଛିଟକି ଆସିଲା ନଟ ଭାଇଙ୍କ ଆଡ଼କୁ। ତାରି ଧକ୍କାରେ ମୁଣ୍ଡଟା ତାଙ୍କର ବାଡ଼େଇ ହେଇଗଲା ରାସ୍ତା କଡ଼ରେ ଥିବା କାହା ଘରର ଘୁମନ୍ତ ପ୍ରାଚୀରରେ। ସଙ୍ଗେ ସଙ୍ଗେ ହସ୍ପିଟାଲ ନିଆଗଲା। ବ୍ରେନରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ତତ୍କ୍ଷଣାତ୍ ଅପରେସନ ବି ହେଲା। ହେଲେ ସେମିତି କିଛି ଉନ୍ନତି ହଉନି ତାଙ୍କର। ସବୁବେଳେ ଆତଙ୍କ ଆଉ ଆଶଙ୍କାର ବାତାବରଣ ଘରେ।
ଝିଅ ପଚାରିଲା, ମା, ଏ 8 ଦିନ ତଳେ ଜଗଦୀଶ ମଉସା ବି ତ ସେମିତି ହିଁ ଚାଲିଗଲେ ନା? ଜଗଦୀଶ ବାବୁ ତ ସେଇଠି ସେଇ ସ୍ପଟରେ ହସ୍ପିଟାଲ ନେବାର ବି ସୁଯୋଗ ଦେଲେନି। ମର୍ଣ୍ଣିଂ ୱାକରୁ ଫେରୁଥିଲେ, ଭୟଙ୍କର ଭାବରେ ବାଡ଼େଇ ଦେଲା ବୋଲେରୋଟା। ଛିଟକି ଗଲେ ସିଏ। ମୁଣ୍ଡଟା ପିଟି ହେଇଗଲା ରାସ୍ତା କଡ଼ର ଗଛଟାରେ। ପିଚ୍ ପିଚ୍ ରକ୍ତ ଭିତରେ ଚାଲିଗଲେ ସିଏ ସେଇଠି। ଭୋର ବେଳାର ଫାଙ୍କା ରାସ୍ତା ଦେଖି ଡ୍ରାଇଭର ମାନେ ମଡ଼ା ଅମଡ଼ା ମାନନ୍ତିନି ନା ରାସ୍ତାରେ କେହି ନଥିବେ ଭାବି ଆଖି ବନ୍ଦ କରି ଗାଡ଼ି ଚଲାନ୍ତି କେଜାଣି? ଝିଅ ପଚାରିଲା, ମା, ଏଥର ରାସ୍ତାରେ ଚାଲିଲା ବେଳେ ବି କ'ଣ ହେଲମେଟ ପିନ୍ଧି ଚାଲିବାକୁ ହବ ନା କ'ଣ? ଏ ପ୍ରଶ୍ନର ଉତ୍ତର ବି ଜଣା ନଥିଲା ଶିଳ୍ପୀକୁ। ଝିଅର ତୃତୀୟ ପ୍ରଶ୍ନ, ମା, ତୁମେ ଆଉ ଟିକେ ସ୍ମାର୍ଟ ହଉନ, ଆଉ ଟିକେ ମଡର୍ଣ୍ଣ? ଝିଅର କଥା ଶୁଣି ଚମକି ପଡ଼ିଲା ଶିଳ୍ପୀ। ମୋ ସାଙ୍ଗମାନଙ୍କ ମାମା ସବୁ କେତେ ସ୍ମାର୍ଟ, ମତେ ଭାରି ଲାଜ ଲାଗେ ତୁମ କଥା ଭାବିଦେଲେ। ଏମିତିରେ ଶିଳ୍ପୀର ଗହମ ରଙ୍ଗର 5.5 ଫୁଟିଆ ଚେହେରାଟା ଆଦୌ ମଫସଲିଆ ନୁହେଁ। ତୀର୍ଥ ଦୂରରେ ରହୁଥିବାରୁ ବଜାର ଯିବାଠୁ ଇଲେକ୍ଟ୍ରି ବିଲ୍ ଦେବା ପର୍ଯ୍ୟନ୍ତ, ପୁଣି ରୋଷେଇଠୁ ଆରମ୍ଭ କରି ଅଫିସ ଯିବା ପର୍ଯ୍ୟନ୍ତ ସବୁ କାମ ତାକୁ ନିଜେ ନିଜେ କରିବାକୁ ହୁଏ। ସ୍କୁଟି ନେଇ ସେ ଅଫିସ ଯାଏ। ବେସର ମହୁର ଭଳି ଦେଶୀ ରୋଷେଇ ସହିତ ମୋଗଲାଇ, ଚାଉମିନ, ଫ୍ରେଞ୍ଚ ଫ୍ରାଏ ବି ତାକୁ ଆସେ। ତାର ଇଂଲିଶ ଖୁବ୍ ଭଲ ବୋଲି ତୀର୍ଥ ନିଜେ କୁହନ୍ତି। ସେ କମ୍ପ୍ୟୁଟରରେ ବି କାମ କରେ। ନିହାତି ମସରୁମ କି ବୟକଟ୍ ନ କଲେ ବି ମଝିରେ ମଝିରେ ପାର୍ଲର ଯାଇ ଷ୍ଟେପ୍ କି ୟୁକଟ୍ ଚୁଟି କାଟେ। ଆଇବ୍ରୋ, ଫେସିଆଲ ବି କରେ। ତଥାପି ବି ପଚାରିଲା, ମାରେ, କ'ଣ କେମିତି କଲେ ସ୍ମାର୍ଟ ମଡର୍ଣ୍ଣ ହେବି କହିଲୁ? ନିହାତି ଜିନ୍ସ ନ ପିନ୍ଧିବ ନାହିଁ, ହେଲେ ଟିକେ ଲୋ କଟ୍ ନେକ୍ର ବ୍ଲାଉଜ ପିନ୍ଧ। ସ୍ଲିଭଲେସ୍ ପିନ୍ଧୁନ, ବହୁତ ଭଲ ଲାଗିବ। ଚୁଡ଼ିଦାରର କୁର୍ତ୍ତା ଗୁଡ଼ାକ ଏତେ ଲମ୍ବା କାହିଁକି ପିନ୍ଧୁଛ? ଜାଣିଛ, ବେଲା, ସୁଇଟି, ପାନା ସମସ୍ତଙ୍କ ମମିମାନେ କ୍ଲବ ଯାଆନ୍ତି। କେତେ କେତେ ଅଙ୍କଲଙ୍କ ସହିତ ଡ୍ୟାନ୍ସ କରନ୍ତି, ଡ୍ରିଙ୍କ କରନ୍ତି, ଆଉ ତୁମେ ନା? ଶିଳ୍ପୀ ଅବାକ୍। ୟା ଭିତରେ ସ୍ମାର୍ଟନେସର ସଂଜ୍ଞାଟା ଏମିତି ବଦଳି ଗଲାଣି ବୋଲି ସିଏ ବି କାହିଁକି ଭାବିଥାନ୍ତା ଭଲା? ଝିଅ ପଚାରୁଥିଲା, କରିବ ନା ମା? ଏ ପ୍ରଶ୍ନର ଉତ୍ତର କ'ଣ ଦେବ ଶିଳ୍ପୀ ଜମା ଭାବି ପାରୁନଥିଲା। ଶୁଣୁଥିଲେ ଗଳ୍ପ ଝିଅ ପଚାରୁଛି। ଝିଅ ମନରେ ଅସୁମାରୀ ପ୍ରଶ୍ନ। ତାର ଉତ୍ତର ଆପଣମାନଙ୍କ ପାଖରେ ଅଛି କି? ଯଦି ଅଛି, ତେବେ ଆମ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ପୁଣି ଥରେ ଆଉ ଗୋଟେ ସୁନ୍ଦର ଗପ ନେଇ ଆସିବି। ରହୁଛି। ନମସ୍କାର।